ଭୟଙ୍କର ପିଟବୁଲ ଘଣ୍ଟାଏ କାଳ ଝୁଣି ଝୁଣି ଖାଇଲା ନିଜ ମାଲିକାଣୀଙ୍କର ମାଂସ ଆଉ ଭୟରେ ପଡ଼ୋଶୀ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଯେଉଁ ମାଲିକ ପ୍ରତ୍ୟେକ ଦିନ ତାକୁ ଖାଇବାକୁ ଦେଇ ପୋଷା ମନାଇଥିଲା ଶେଷରେ ତାକୁ ହିଁ ମାରିଦେଲା ଭୟଙ୍କର ପୋଷା କୁକୁର ପିଟବୁଲ। ମଙ୍ଗଳବାର ଦିନ ସକାଳେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏଭଳି କିଛି ଦୁଃଖଦ ଘଟଣା ଘଟିଯାଇଛି। କୁକୁରର ଆକ୍ରମଣ ଭୟରେ ପୁରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଲକ୍ଷ୍ନୌର ବଙ୍ଗାଳୀ ଟୋଲାରେ ରହୁଥିବା 85 ବର୍ଷିଆ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁଶୀଳା ତ୍ରିପାଠୀ ସବୁଦିନ ପରି ମଙ୍ଗଳବାର ଦିନ ସକାଳେ ବି ତାଙ୍କର ଦୁଇ ଗୋଟି ପୋଷା କୁକୁର ପିଟବୁଲ ଏବଂ ଲାବ୍ରାଡୋରକୁ ନିଜର ଛାତ ଉପରେ ବୁଲେଇ ନେବାକୁ ନେଇଯାଇଥିଲେ। ଏହି ସମୟରେ ପିଟବୁଲର ଚେନ୍ ଖୋଲିଯିବାରୁ ସେ ହଠାତ୍ ସୁଶୀଳାଙ୍କ ଉପରେ ଆକ୍ରମଣ କରିଥିଲା। ପାଟି ଶୁଣି ପଡ଼ୋଶୀ ଧାଇଁ ଆସି ସୁଶୀଳାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। କୁକୁର ଉପରକୁ ଟେକା ପଥର ମଧ୍ୟ ଫିଙ୍ଗିଥିଲେ, ହେଲେ ତଥାପି ସେହି କୁକୁର ସୁଶୀଳାଙ୍କୁ ଛାଡ଼ିନଥିଲା। ପ୍ରାୟ ଘଣ୍ଟାଏ କାଳ ପୋଷା ପିଟବୁଲ ସୁଶୀଳାଙ୍କୁ ଝୁଣି ଝୁଣିକି କାମୁଡ଼ି ପକାଇଥିଲା। ଏହାପରେ ତାଙ୍କୁ ଘର ଭିତରକୁ ଟାଣି ନେଇଥିଲା। ପଡ଼ୋଶୀଙ୍କର କହିବା କଥା ହେଲା ସୁଶୀଳାଙ୍କ ମାଂସ ମଧ୍ୟ ବାହାରି ଆସିଥିଲା, ଆଉ ପିଟବୁଲ ସୁଶୀଳାଙ୍କର ମାଂସ ଖାଇଥିଲା ବୋଲି ପଡ଼ୋଶୀମାନେ କହିଛନ୍ତି। ତେବେ ସୁଶୀଳାଙ୍କର ପୁଅ ଅମିତ ତ୍ରିପାଠୀ ଜଣେ ଜିମ୍ ଟ୍ରେନର ଅଟନ୍ତି, ସେ ଜିମ୍ ସେଣ୍ଟରକୁ ଚଳାନ୍ତି। ସେ ଘରେ ନଥିବା ବେଳେ ତାଙ୍କର ପୋଷା କୁକୁର ସୁଶୀଳାଙ୍କ ଉପରେ ଆଟାକ୍ କରିଥିଲା। ପରେ ପଡ଼ିଶା ଲୋକଙ୍କ ଠାରୁ ଖବର ପାଇ ଅମିତ ଘରେ ପହଞ୍ଚି ମାଆଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ସୁଶୀଳାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଘଟଣାରେ ଉକ୍ତ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଯାଇଥିବା ବେଳେ ପଡ଼ୋଶୀମାନେ ପ୍ରଶାସନକୁ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବା ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଏହି ଘଟଣାରେ ଲକ୍ଷ୍ନୌର ନଗର ନିଗମ ଅଧିକାରୀ ଅରବିନ୍ଦ ରାଓ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଲାଇସେନ୍ସ ନଥିଲେ କୁକୁର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ଲାଇସେନ୍ସ ନାହିଁ ତେବେ କୁକୁରକୁ ଜବତ ମଧ୍ୟ କରାଯିବ। ଦର୍ଶକ ବନ୍ଧୁ, କୁକୁର ଆଉ ମାଲିକ ଭିତରେ ସବୁବେଳେ ସମ୍ପର୍କ ଅତୁଟ ରହିଆସିଛି। ସବୁବେଳେ କୁକୁରମାନଙ୍କୁ ଆମେ ବିଶ୍ୱସ୍ତ ବୋଲି ଅନେକ କାହାଣୀରେ ମଧ୍ୟ ଦେଖିଛନ୍ତି, ଶୁଣିଛନ୍ତି ଆଉ ଅନୁଭବ ମଧ୍ୟ କରିଛନ୍ତି। କିନ୍ତୁ ଏଭଳି ଏକ ମାଲିକ ଆଉ କୁକୁରର ସମ୍ପର୍କ ହୁଏତ ବିରଳ ଅଟେ। ସେଥିପାଇଁ କୁକୁର ରଖିବା ପୂର୍ବରୁ ସାବଧାନ ହୋଇଯିବା ନିହାତି ଦରକାର। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ ଡିଟିଭି ଓଡ଼ିଆ ନିଜର ହେଡ୍କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି ଭିଜୁଆଲ ଏଡିଟର, ଗ୍ରାଫିକ୍ ଡିଜାଇନର, ରିପୋର୍ଟର୍ସ, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରେଞ୍ଜର୍ସ, ନ୍ୟୁଜ୍ ଆଙ୍କର, ଇଣ୍ଟର୍ଣ୍ଣସିପ୍, କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡ଼ି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978787854।